ମେମ୍ବର ପାଇଁ ନୂଆ ଗାଇଡଲାଇନ୍ ବନ୍ଦ ରହିବ ସୁଇମିଂ ପୁଲ୍ ସିନେମା ହଲ୍ ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ ମନ୍ଦିର କେଉଁ ତାରିଖରେ ସ୍କୁଲ ଖୋଲିବ ନିଷ୍ପତ୍ତି ନିଆଯିବ କହିଲେ ମନ୍ତ୍ରୀ ସମୀର ଦାସ ରାଜଧାନୀରୁ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଚହରା ଜବତ କିଙ୍ଗ ପିନ୍ ଶେକ୍ ହସିମ୍ ବକ୍ସକୁ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରୁ ଗିରଫ କଲା ଏସ୍ଟିଏଫ୍ 1 kg 70 g ବ୍ରାଉନ୍ ସୁଗର ଜବତ ଦେଶର ପ୍ରଥମ ସି ପ୍ଲେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ କଲେ ଉଦ୍ଘାଟନ ସେପଟେ ପୁଲୱାମା ଆକ୍ରମଣକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ 500 ଟଙ୍କା ବନାମ ବିକାଶ ବାଲେଶ୍ୱରରେ ଖୋଲିଲା ବିଜେଡିର ଅସଲ ମୁଖା ବିଜୟ ପାଇଁ ଘର ଘର ବୁଲି ଟଙ୍କା ବାଣ୍ଟୁଛନ୍ତି ଦଳୀୟ ଏଜେଣ୍ଟ ଅର୍ଗସ୍ର ବିଗ୍ ଏକ୍ସପୋଜ୍ କରୋନା ଯୋଦ୍ଧାଙ୍କୁ ଚାକିରିରୁ ଛଟେଇ ଅଭିଯୋଗ ସମ୍ବଲପୁର କୋଭିଡ୍ ହସ୍ପିଟାଲ ସମ୍ମୁଖରେ ଏନ୍ଏମ୍ କର୍ମୀଙ୍କ ଆନ୍ଦୋଳନ ଚାକିରିରୁ ବହିଷ୍କାର ସହ 3 ମାସର ଦରମା ମିଳିନଥିବା ଅଭିଯୋଗ ବାଲେଶ୍ୱରରେ କଳାକାର ମଞ୍ଚର ଧାରଣା କୋଭିଡ୍ ପାଇଁ ଜୀବନ ଜୀବିକା ହରାଇଥିବା ବେଳେ ସହାୟତା ଯୋଗାଇ ଦେବାକୁ ଦାବି ବାଲେଶ୍ୱରରେ ପ୍ରଚାର ବେଳେ ଶାସକ ଦଳର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଉଠାଇଲେ ପ୍ରଶ୍ନ ରାଜ୍ୟରେ କମୁଛି କରୋନା ସଂକ୍ରମଣ ଦିନକରେ 1470 ପଜିଟିଭ ଚିହ୍ନଟ କ୍ୱାରେଣ୍ଟାଇନ୍ରୁ 853 ସ୍ଥାନୀୟ ସଂକ୍ରମଣ 617 ଖୋର୍ଦ୍ଧାରୁ 170 ସୁନ୍ଦରଗଡ଼ରୁ 112 ପୁଣି 12 ମୁତନାଲା ମହାମାରୀ ଏବଂ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ସକାଳୁ ସକାଳୁ ସ୍ନାନ ପରେ ଚୌରାମୂଳେ କୁମାରୀଙ୍କ ପୂଜାର୍ଚ୍ଚନା ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି ଧନଦାତ୍ରୀଙ୍କ ଆରାଧନା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି